ଘରେ ଯଦି କୌଣସି ଲୁଗାପଟା ଚିରିଯାଏ, ଆମେ ତାକୁ ସିଲେଇ କରିକି ପିନ୍ଧନ୍ତି। ଯାହାର ଗରିବ ଘର, ସିଲେଇ କରିକି ବି ପିନ୍ଧାଯାଏ। ଧନୀ ଘର ମାନଙ୍କରେ ବି ସିଲେଇ କରିକି ପିନ୍ଧନ୍ତି। ଗୋଟେ ନୂଆ ଶାଢ଼ୀଟେ ଜଣେ କିଣିଥିବ, ତା ଶାଢ଼ୀଟା ଗୋଟେ କାନିରୁ ଚିରି ଯାଇଛି, ସେ ଗୋଟେ ସିଲେଇ କରିବନି ନା ପିନ୍ଧିବନି? କଥା ସେଇଆ ନୁହଁ। ସବୁ ଜିନିଷ ସିଲେଇ କରିକି ପିନ୍ଧିବେ ଆଜ୍ଞା, କିନ୍ତୁ ମନେ ରଖିବେ, ନିଜର ଗାମୁଛା ଏବଂ ଗଞ୍ଜି, ଗଞ୍ଜି ଏବଂ ଗାମୁଛା ଇଏ ଯଦି ଚିରିଯାଏ, ତାକୁ କେବେ ସିଲେଇ କରିକି ପିନ୍ଧନ୍ତୁନି। ହଁ, ଗଞ୍ଜି ଏବଂ ଗାମୁଛା ଯଦି ସିଲେଇ କରିକି ପିନ୍ଧନ୍ତି, ଲକ୍ଷ୍ମୀ କ୍ରୋଧିତା ହେଇଥାନ୍ତି, ଦରିଦ୍ର ଗ୍ରାସ କରିଥାଏ। ତେଣୁ ଗଞ୍ଜି ଏବଂ ଗାମୁଛା ସିଲେଇ କରିକି ନ ପିନ୍ଧିଲେ ମଙ୍ଗଳ। ଯଦି ଚିରିଗଲା, ତାକୁ ଫୋପାଡ଼ି ଦିଅନ୍ତୁ, ନୂଆଟି ଆଣିକି ପିନ୍ଧନ୍ତୁ, କିନ୍ତୁ ସିଲେଇ କରି କେବେ ପିନ୍ଧନ୍ତୁନି।